ଅଭିଷେକ ଯୁଗ ଆରମ୍ଭ। ଜିମ୍ବାୱେକୁ 100 ରନରେ ହରାଇଲା ଭାରତ। ଯୁବ ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କ ତୋଫାନି ବ୍ୟାଟିଂ ପରେ ଋତୁରାଜ ଗାଇକ୍ୱାଡ୍ ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ପ୍ରଦର୍ଶନ ବଳରେ ଭାରତ ଏଠାରେ ଖେଳିଥିବା ଦ୍ୱିତୀୟ ଟି-20ରେ ଘରୋଇ ଜିମ୍ବାୱେକୁ 100 ରନରେ ପରାସ୍ତ କରିଛି। ପ୍ରଥମ ମ୍ୟାଚରେ 115 ରନରେ ପହଞ୍ଚି ପାରି ନ ଥିବା ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚରେ 234 ରନର ପାହାଡା ଛିଡ଼ା କରିଥିଲା। ଜିମ୍ବାୱେ ଏହି ମ୍ୟାଚରେ 134 ରନରେ ଅଟକି ଯାଇଛି। ଶତକୀୟ ପାଲି ପାଇଁ ଅଭିଷେକ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଏହି ବିଜୟ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଭାରତ 1-1ରେ ବରାବର କରିପାରିଛି। 10 ତାରିଖରେ ତୃତୀୟ ମ୍ୟାଚ୍ ଖେଳାଯିବ। ବ୍ୟାଟିଂକୁ ସୁହାଉଥିବା ପିଚରେ ଭାରତ ପ୍ରଥମ ମ୍ୟାଚ୍ ଭଳି ଆଉ ଭୁଲ ନ କରି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସାଇ ସୁଦର୍ଶନ ଏହି ମ୍ୟାଚରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ହେଲେ ସେ ବ୍ୟାଟିଂ କିମ୍ବା ବୋଲିଂ ସୁଯୋଗ ପାଇ ନ ଥିଲେ। ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଦ୍ୱିତୀୟ ଓଭରରେ ବ୍ଲେସିଂ ମୁଜରବାନିଙ୍କ ଶିକାର ହୋଇଥିଲେ। ଏହାପରେ କିନ୍ତୁ ଅଭିଷେକ ଓ ଋତୁରାଜ ଘରୋଇ ବୋଲରଙ୍କୁ ଆଉ ଫୁରସତ ଦେଇ ନ ଥିଲେ। ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି।